ଏକ ଅଧ୍ୟୟନରେ କୁହାଯାଇଛି ଯେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଦିନକୁ ପ୍ରାୟ 10,000 ଅଧିକ ଶବ୍ଦ କହିଥାନ୍ତି। ଯେତେବେଳେ କି ପୁରୁଷମାନେ ଦିନରେ ମାତ୍ର 7,000 ଶବ୍ଦ କୁହନ୍ତି, ସେତେବେଳେ ମହିଳାମାନେ ଦିନକୁ ପ୍ରାୟ 17,000ରୁ 20,000 ଶବ୍ଦ କୁହନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନେ ଶୀଘ୍ର ଉଦାସୀନତାକୁ ଗ୍ରହଣ କରିନିଅନ୍ତି। ସାଇକୋଲୋଜି କହେ ଯେ ଯେତେବେଳେ ଗୋଟିଏ ଝିଅ ପୁଅକୁ ପସନ୍ଦ କରେ, ସେ ସେହି ପୁଅକୁ ଦେଖି ସାମାନ୍ୟ ହସ ହସିଥାଏ। ମନୋବିଜ୍ଞାନ ଅନୁଯାୟୀ ଝିଅଟି ପୁଅକୁ ଭଲ ପାଏ କିମ୍ବା ପସନ୍ଦ କରେ, ସେ କେବେ ବି ଆଖିରେ ଆଖି ମିଶାଇ କହିପାରିବ ନାହିଁ, କାରଣ ସେ ତାଙ୍କ ସାମ୍ନାରେ ବହୁତ ଲଜ୍ଜା ଅନୁଭବ କରେ। ପୁରୁଷମାନେ ଦିନକୁ ପ୍ରାୟ 19 ଥର ସେକ୍ସ କଥା ଭାବନ୍ତି, ସେହିପରି ମହିଳାମାନେ 10 ଥର। ମନୋବିଜ୍ଞାନ ଅନୁଯାୟୀ ଯେତେବେଳେ ଜଣେ ଝିଅ ପ୍ରଥମ ଥର ପାଇଁ ପୁଅ ସହିତ ଡେଟ୍ରେ ଯାଏ, ତାପରେ ସେ ନିଜ କାନ ପଛରେ କେଶ ରଖେ ଏବଂ ଭଲ ଭାବରେ କଥାବାର୍ତ୍ତା କରେ। ଝିଅମାନେ ପୁଅମାନଙ୍କୁ ଅଧିକ ପସନ୍ଦ କରନ୍ତି ନାହିଁ ଯେଉଁମାନେ ଅଧିକ କଥାବାର୍ତ୍ତା କରନ୍ତି। ସେମାନେ ଶାନ୍ତ ଏବଂ କମ୍ କଥାବାର୍ତ୍ତା କରୁଥିବା ପୁଅମାନଙ୍କୁ ଅଧିକ ପସନ୍ଦ କରନ୍ତି। ଦିନସାରା ଗୋଟିଏ ବା ଅନ୍ୟ ଜିନିଷକୁ ଥଟ୍ଟା କରିବା କିଛି ପୁଅଙ୍କର ଅଭ୍ୟାସ ଥାଏ, କିନ୍ତୁ ଯଦି ଝିଅ ଏପରି ଅଦରକାରୀ ଥଟ୍ଟାରେ ହସୁଛି, ତେବେ ତୁମେ ବୁଝିନେବା ଉଚିତ ଯେ ସେହି ଝିଅଟି ସେହି ପୁଅକୁ ପସନ୍ଦ କରୁଛି। ଗୋଟିଏ ଝିଅ ଅପେକ୍ଷା କରିବାକୁ ପସନ୍ଦ କରେ ନାହିଁ, କିନ୍ତୁ ଯେତେବେଳେ ସେ ପ୍ରକୃତରେ ଏକ ପୁଅକୁ ଭଲ ପାଏ, ସେତେବେଳେ ସେ ତାଙ୍କ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା ମଧ୍ୟ କରିପାରେ। ପୁରୁଷଙ୍କ ତୁଳନାରେ ଝିଅମାନେ ହୃଦୟ ସହିତ ଅଧିକ ଆଶ୍ୱସ୍ତ ଅଟନ୍ତି। ଆପଣ ଜାଣନ୍ତି କି ଦୁନିଆର 2% ମହିଳା ଅଛନ୍ତି ଯାହାର 3ଟି ସ୍ତନ ଅଛି।